ପଡିଯାଇଛି, ଗଛ ଲଗା ହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ଏଇଟା କଣ ବନେଇଛ? କଣ? ଉଦ୍ଭିଦର ପ୍ରତୀକ। ଏଗୁଡାକ କଣ ବନେଇଛ? ମାଟି ଜିନିଷ। କଣ ସବୁ ମାଟି ଜିନିଷ ବନେଇଛ? ଗିନା, ଚାମଚ, ପଳେଇବା ଆଉ ପନିକି, ଖଣ୍ଡୁଆସି ଆଉ ଦୀପ, ଚୁଲି, କଡ଼େଇ, ହାଣ୍ଡିଟା ବହୁତ ବଢିଆ ହେଇଛି। ହାଣ୍ଡି ବି ବହୁତ ବଢିଆ କରିଛ। ଆଉ ଏଇଟା କଣ କିରେ? ପେସା, ପେସା। ଚଟେଇ। ଏଇଟା ବହୁତ ସୁନ୍ଦର ହେଇଛି, ମାଟିର ପାତ୍ର। ବା ବଢିଆ ବନେଇଛୁ। ଏଗୁଡିକ ସବୁ ଆଚ୍ଛା। ହାଫ୍ ସ୍କ୍ରିନ୍। ବଢିଆ ହେଇଛି ଆଉ। ଆସନ। କଣ ବନେଇଛୁ ତୁ? ଦେଖିଆ। ବଢିଆ ହେଇଛି ଆଉ। ଏପଟେ ଝୋଟି ସବୁ କିଏ ଆଙ୍କିଛ? ଅସ୍ମିତା ନାଇଁ। କଣ ବନେଇଛୁ? ଆଚ୍ଛା, ବହୁତ ସୁନ୍ଦର ହେଇଛି। କଣ ବନେଇଛୁ? ଶିବଲିଙ୍ଗ ବହୁତ ବଢିଆ ହେଇଛି। ଏଗୁଡିକ ଚକୁଳି ପିଠା। କଣ ବନେଇଛ? ରୋଷେଇ ସାମଗ୍ରୀରେ ବହୁତ ଜିନିଷ ରଖିଛୁ। କଣ ସବୁ ବନେଇଛ? ମଟର ଛୁଇଁ ବନେଇଛୁ? ବାଃ, ବଢିଆ ହେଇଛି। ଏଇଟା କଣ ମାଠିଆ? କ୍ରାବ୍। ବହୁତ ସୁନ୍ଦର ହେଇଛି। କଣ ବନେଇଛୁ? ସୁଭଦ୍ରା। ବହୁତ ବଢିଆ ହେଇଛି। ଆଚ୍ଛା, ଏଇଟା କିଏ ବନେଇଛି? ତୋ ନାଁ କଣ କହିଲେ? ବହୁତ ସୁନ୍ଦର ହେଇଛି। ଏଇଟା କିଏ ବନେଇଛି?
ये 10 पैसा दुईटी ये 25 पैसा ये 20 पैसा ये हमारा टंकाटे ये 50 पैसा ये 2 टंका ये 5 टंका और ये 10 टंका एगुड़ा तांकर विभिन्न प्रकार ଯାହା ହଉ ମୋର ସଂଗ୍ରହ କରି ରଖିବାକୁ ବହୁତ ବହୁତ ଧନ୍ୟବାଦ ତତେ। ଠିକ ଅଛି। ଆଚ୍ଛା କଣ ଏଗୁଡିକ ସବୁ ପରିବା ହାଟ କରିଛ ତ? କିଏ ହାଟ କିଏ କରିଛ? ଆଚ୍ଛା ଶିବଲିଙ୍ଗ କିଏ କରିଛ? ଏଗୁଡିକ କିଏ ବନେଇଛ? निर्देशनामा रही आम संस्कृति को बचे रखापी कुनि कुनि पिला विषय शिक्षक मैंने धारणा दे आम संस्कृति